କରିଥିବ। ସାଇକି ପଚାର, ସାଇ ଖୁସି ତ? ସାଇ ଖୁସି ଅଛ? ହଁ ଅଇକା କାହା ଘରକୁ ଯିବ ପଚାର, କାହା ଘରକୁ କାହା ଘରକୁ ଏଇକା ଯିବ? କାହା ଘରକୁ ଯିବ ଏଇକା? ଦିଦି ଘରକୁ। ସିଏ ଆସିଲା ବେଳ ଠାରୁ ଖାଲି ଦିଦି ଦିଦି ହଉଛନ୍ତି। ଆଉ ଦିଦି ଘରକୁ ଯିବେ ବୋଲି ଚଲେଇଛନ୍ତି ଆଉ। କାଲି ଦିଦି ସେଠୁ ଆସିଲେ ଏଠି ବୁଲିବାକୁ, ଖାଲି ବୁଲିବାକୁ। ସାଇକି କହିବ ଯଦି ବୁଲିବାକୁ, ସେ ସାରା ଦିନ ବୁଲିବ, ଖାଇବା ପିଇବାକୁ ବୁଲିବ। ଏମିତି ଆଉ। ପୁଅ ଭୋକ ମରିଯାଉଛି ଆଉ ମାର ଭୋକ ମରୁନି ବୁଲିବା ପାଇଁ। ଭୋକ ତ ମରୁଛି, କିନ୍ତୁ କଣ ଭୋକ ହେଲାଣି, ଖାଇବା ଏଠି କି ଖାଇବା ଆଉ। ଖାଇସାରିଲା ପରେ ଯିବା ବାହାରି ଆଉ। ଆଉ କଣ କହୁନ, ଖାଲି ହସି ଦଉଛ, ସରିଗଲା। ତମ ନିଜର କର। ଆମେ କରିସାରିଛୁ, ବହୁତ ଟିକଟକ୍ କରିସାରିଲୁଣୁ। ଆଉ ଫ୍ରେଣ୍ଡ ସବୁ ଭଲ ଅଛନ୍ତି ତ? ସତ କହ, ଟିକଟକ୍ କଲ ନା ମଜ କଲ? ମଜ କଲି, ଟିକଟକ୍ ଗଲାଣି କୁଆଡେ। ଶିଖାଇ ବସୁନ, ପକାଇ ଦେଇ ଶିଖାଇ ବସ। ମଜ ଫଜ କରି ଖାଲି ପକେଇକି ଅଭ୍ୟାସ ହେଇଗଲାଣି, ପକେଇକି ଆଉ।